ଆଠଗଡ଼ ଜଷ୍ଟ ଫର୍ you ସେବା ସଂଘର ପ୍ରତିଷ୍ଠାତା ନିଜ ଜନ୍ମଦିନକୁ ଧୁମଧାମରେ ପାଳନ ନ କରି ଦୋରଡ଼ଠାରେ ଥିବା ମାନସିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ସହିତ ଜନ୍ମଦିନ ପାଳନ କଲେ ସମାଜସେବୀ। ମାନସିକ ଅନଗ୍ରସର ଶ୍ରେଣୀର ଲୋକଙ୍କୁ ଜଳଖିଆ, ମିଠା ବଣ୍ଟନ କରିଥିଲେ। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ନେବା ସହ ଶୁଖିଲା ଖାଦ୍ୟ ବଣ୍ଟନ ସହ ଏବଂ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ବଣ୍ଟନ କରିଥିଲେ। ଆଠଗଡ଼ କୁଆଁଳ ରାସ୍ତାରେ ଜଷ୍ଟ ଫର୍ you ସେବା ସଂଘର କର୍ମକର୍ତ୍ତା ଏବଂ ଉଦ୍ୟମାନ ଯୁବକଙ୍କ ସହାୟତାରେ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ ସୁଧାଂଶୁ ଶେଖର ସାହୁ। ଜନ୍ମଦିନଟା ନିଆରା ଢଙ୍ଗର ପାଳନ କରିବାର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ଆଜି ପୂରଣ ମଧ୍ୟ ହୋଇଛି। କାହିଁକି ନା ସକାଳ 8:30 ବେଳେ ଆଜି ଆମର ମାନସିକ ଅନଗ୍ରସର ଯେଉଁ ଅଛନ୍ତି ଦୋରଡ଼ରେ, ସେଠି ତାଙ୍କମାନଙ୍କୁ ଖାଇବା ଦିଆଗଲା, ଜଳଖିଆ ଦିଆଗଲା। ତାପରେ କୁଆଁଳ ରାସ୍ତାରେ 50ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି, ଯେଉଁଟାକି ଜଷ୍ଟ ଫର୍ you ସେବା ସଂଘର ସଦସ୍ୟ ଏବଂ କୁଆଁଳର ଉଦ୍ୟମାନ ଯୁବକମାନଙ୍କ ଦ୍ୱାରା ସହାୟତାରେ 50ରୁ ଉର୍ଦ୍ଧ୍ୱ ରାସ୍ତା କଡ଼ରେ ଗଛ ଲଗାଯାଇଛି। ତାପରେ ଆମର ଥିଲା ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସିଂ ମିଶନଠାରେ ଛୋଟ ଛୋଟ ପିଲାମାନେ ଏବଂ ଥିବା ମଉସା ମାଉସୀଙ୍କ ପାଖରେ ଜନ୍ମଦିନ ପାଳନ କରାଗଲା। ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଛି ଏବଂ ତାଙ୍କ ପାଖରେ ଯେଉଁ ଖୁସିଟା ମିଳିଲା ତାଙ୍କ ପାଖରେ ରହିକିନା ଆଉ କେଉଁଠି ବି ମିଳିବନି। ଏ ଖୁସି ବହୁତ ବହୁତ ହୁଏ ଜୀବନରେ ବାରମ୍ବାର ଆସେ ନା, ଯେତେବେଳେ ବି ଗଲେ, ଯେତେ ସମୟ ବି ଗଲେ ଆହୁରି ଇଚ୍ଛା ଶକ୍ତି ହୁଏ କି ଯିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।